ଓଡ଼ିଶାଠୁ କୋଲକାତା ଦଶହରା ପାଇଁ ଉତ୍ସବ ମୁଖର। ସଜେଇ ହେଉଛି ପୁରଠୁ ପଲ୍ଲୀ, ଆସିଛି ପାର୍ବଣ ଋତୁ। ସବୁଠି ମାଙ୍କୁ ଆବାହନ ଆଉ ଭକ୍ତିମୟ ପରିବେଶ। ଆଜି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ହୋଇଥିବା ବେଳେ ପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ପୂଜା ପାଇଁ ଉଠୁଛି ପଡ଼ୁଛି ଟ୍ୱିନ୍ ସିଟି, ଆଖି ଖୋସା ତୋରଣ ଆଉ ସୁସଜ୍ଜିତ ମଣ୍ଡପ ଦେଖିବାକୁ ଲୋକଙ୍କ ଉତ୍ସାହ। ଜମୁଛି ପୂଜା ବଜାର ମାହୋଲ, ଚାରିଆଡ଼େ ଖଚାଖଚ ଭିଡ଼। ରାଜଧାନୀ ଭୁବନେଶ୍ୱରରେ ପୂଜା ମଣ୍ଡପମାନଙ୍କରେ ଆକର୍ଷଣୀୟ କାମ କରାଯାଇଛି। ରସୁଲଗଡ଼, ଶହୀଦନଗର, ଝାରପଡ଼ା, ବମିଖାଲ, ନୟାପଲ୍ଲୀ କେହି ପଛରେ ନାହାନ୍ତି। ଆଜି ମଣ୍ଡପରେ ଷଷ୍ଠୀ ପୂଜା ହୋଇଥିବା ବେଳେ ମାଙ୍କ ବିଲ୍ୱବରଣ କରାଯାଇଛି। ସେହିପରି କଟକରେ ବି ବିଭିନ୍ନ ପୂଜା ମଣ୍ଡପ ଅତି ସୁନ୍ଦର ଭାବରେ ସଜେଇ ହୋଇଛି। ବିଧି ଅନୁସାରେ ପୁରୋହିତ ଏବଂ କର୍ମକର୍ତ୍ତା ଝାଞ୍ଜ ସଂକୀର୍ତ୍ତନ କରି ପୂଜାର୍ଚ୍ଚନା କରୁଛନ୍ତି। ଏଥିସହିତ ନବରଙ୍ଗପୁର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର ସମେତ ରାଜ୍ୟର ସବୁଠି ମାଙ୍କ ପୂଜା ପାଇଁ ଜମୁଛି ମାହୋଲ। ନବରାତ୍ରଠୁ ଆଉ କାଲିଠୁ ଆଉ ଟିକେ ମଣ୍ଡପ ଖୋଲା ସରିଲେ ଆମର ମୃଣ୍ମୟୀ ମନ୍ତ୍ରୀଙ୍କର ମୂର୍ତ୍ତିଙ୍କର ଦର୍ଶନ ହେବେ, ପୂଜାବିଧି ଚାଲିବ, ଚଣ୍ଡୀପାଠ ହୋମ ଇତ୍ୟାଦି କର୍ମ ଚାଲିବେ। ମାଆଙ୍କର ବାସସ୍ଥାନ ହେଉଛି ବିଲ୍ୱବୃକ୍ଷ। ବିଲ୍ୱବୃକ୍ଷରେ ମାଆଙ୍କୁ ଆବାହନ କରି ଆମନ୍ତ୍ରଣ କରି ଆମେ ଏଠି କଳ୍ପାରମ୍ଭ ସବୁ କାର୍ଯ୍ୟ ବିଧିବତ କରିସାରିଲା ପରେ ନେଇକି ଆମେ ଅଧିବାସ କରିବା ପାଇଁ ମଣ୍ଡପକୁ ଯିବୁ। ଆସନ୍ତାକାଲି ରହିଛି ଆମେ ଘଟଯାତ୍ରା, ଘଟ ପାଇଁ ଜଳଯାତ୍ରା କରିବାକୁ ଯିବୁ ନଦୀକୁ। ନଦୀର ଜଳଯାତ୍ରା କରିକି ଆଣି ଘଟ ସ୍ଥାପନ ହେବ, ନବପତ୍ରିକା ପ୍ରବେଶ ହେବ, ତାପରେ ମାଆଙ୍କର ବିଧିବତ ଭାବେ ଷୋଡ଼ଶ ଉପଚାର ପୂଜା ଆବାହନ କରାଯାଇ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯିବ। ସେହିପରି କୋଲକାତାରେ ବି ବଡ଼ ଜାକଜମକରେ ପାଳନ ହେଉଛି ଦୁର୍ଗା ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ଆଖି ଝଲସି ଉଠୁଥିବା ଭଳି ମଣ୍ଡପ ସାଜସଜା, ତା ସାଙ୍ଗରେ ମାଙ୍କ ପ୍ରତି ଭକ୍ତି ଭକ୍ତଙ୍କୁ ମଣ୍ଡପ ଆଡ଼କୁ ଟାଣି ନେଉଛି। କେଉଁଠି ଭବ୍ୟ ରାମ ମନ୍ଦିରର ଅବିକଳ ନକଲ ଭଳି ପୂଜା ପେଣ୍ଡାଲ, ତ କେଉଁଠି ବାବା କେଦାରନାଥଙ୍କ ପେଣ୍ଡାଲ, ଆଉ କେଉଁଠି ମନମୋହୁଛି ମହୀଶୂର ପ୍ୟାଲେସ୍। ମାଙ୍କ ଦର୍ଶନ କରି ଆତ୍ମତୃପ୍ତି ସହ ଫଟୋ ଉଠାଇବାର ମଜା ନେଉଛନ୍ତି ଭକ୍ତ। ରୀତିନୀତି ଅନୁସାରେ ଆମର ପୂଜା ଚାଲିଛି, ବୈଦିକ ମତରେ ଆମର ପୂଜା ଚାଲିଛି। ମା ଜଗତଜନନୀ ଆବିର୍ଭାବ ହୁଅନ୍ତି ଏବଂ ସବୁ ବହୁତ ଜନସମାଗମ ହୁଏ, ଆଉ ଓଡ଼ିଆ ଏବଂ ଅଣ ଓଡ଼ିଆ ସମସ୍ତେ ଆମେ ଏଠି ଉପସ୍ଥିତ ହୁଅନ୍ତି। ମାଙ୍କର ପୂଜା ଆରାଧନା ହୁଏ, ଅଷ୍ଟମୀ ପୂଜା ବିଧିମତ ହୁଏ। କାଲକାଟା ସହରରେ ଗୋଟିଏ ଦୁର୍ଗା ପୂଜା ବହୁ ବଜାର ହୁଏ। ଯେତେକ ଆମ ଓଡ଼ିଆ ଭାଇ ଏଠି ଯେଉଁ ଅଛନ୍ତି 500 ଖଣ୍ଡ ଓଡ଼ିଆ, ଆମର ବହୁତ ସାହାଯ୍ୟ କରନ୍ତି। ଆଉ ଏଠି ମାଆ ମାନେ ବି ଆସି ସୁନ୍ଦର ଖେଳନ୍ତି, ମାନେ ଅଷ୍ଟମୀ ପୂଜାରେ ସମସ୍ତେ ଭିଡ଼ ହୋଇ ଆମର ବହୁତ ବି ବେଙ୍ଗଲୁରୁ ବି କିଛି ସାହାଯ୍ୟ ମିଳେ ଆମକୁ। ସେପଟେ ସମସ୍ତ ଦେବୀ ପୀଠ ମାନଙ୍କରେ ଆଜି ମହାସପ୍ତମୀ ପୂଜା ମହା ଆଡମ୍ବରରେ ସମ୍ପାଦନ କରାଯାଇଛି। ଷୋଡ଼ଶ ଉପଚାର ପୂଜାବିଧି ଓ ନବରାତ୍ରିର ଷଷ୍ଠ ଦିନରେ ଆଜି ମା କଟକ ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିପରି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଓ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠ ବି ଚଳଚଞ୍ଚଳ। ସ୍ୱତନ୍ତ୍ର ରୀତିକାନ୍ତି ସହ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମେ ତାଙ୍କୁ ମା ବୋଲି କହୁଛେ, ମାଆର ଅର୍ଥ କ'ଣ, ଯିଏ ଆମକୁ ଜନ୍ମ ଦେଇଛି, ପାଳନ ବି କରୁଛି, ପୁଣି ଶେଷବେଳକୁ ଆମେ ତାଙ୍କୁ ହିଁ ସ୍ମରଣ କରିକି ଯିବା, ସେଇଟା ଆମର ଧର୍ମ ଆଉ ବିଶ୍ୱାସ ଆଉ ପରମ୍ପରା। ଏଇ ଉଭୟକୁ ଏଇ ସବୁକୁ ବେସ୍ କରିକିରି ଆଜି ଦିନରେ ଆସି ତାଙ୍କୁ ଦର୍ଶନ କରିବା ଠାରୁ ବଳି ପୁଣ୍ୟ ମୁଁ ଭାବେ ଆଉ କିଛି ନାହିଁ। ଆଜି ମାଆଙ୍କର ସରସ୍ୱତୀ ବେଶ, ତେଣୁ ସେଇ ବେଶ ମୁଁ ଆଜି ଭାଗ୍ୟରେ ଥିଲେ ମିଳେ, ଆଜି ମୁଁ ସେ ବେଶକୁ ପାଇଲି। ଆଉ ପୁରା ପୁରା ମନ୍ଦିର ଚାରା ବୁଲିକି ଯେଉଁ ଧ୍ୱନି, ଯେଉଁ ଆନ୍ଦୋଳନ, ଯେଉଁ ଭଳିଆ ବାଜା ବାଜୁଥିଲା, ସେ ବାଜାରେ ଲାଗୁଥିଲା, ମୁଁ ନିଜେ ନାଚିବି କି। ଆସନ୍ତାକାଲି ଚକ୍ଷୁଦାନ କରାଯାଇ ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଥିବା ବେଳେ ପୀଠରେ ମାଙ୍କର ଅଷ୍ଟମୀ ପୂଜା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।